ହ୍ୟାଲୋ ଷ୍ଟୁଡେଣ୍ଟସ୍ ଦେଖ ଏହା ଅନ୍ୟ ଏକ ସୃଜନାତ୍ମକ ରଚନା ଅତି ଲେମ୍ବୁ ଚିପୁଡ଼ିଲେ ପିତା ଭାତ କ'ଣ ପ୍ରଥମେ ଏଇଟା ଲେଖିବ ଏହା ଏକ ପ୍ରାଚୀନ ଲୋକ କଥା ଫାଷ୍ଟ ଲାଇନ୍ରେ ଲେଖିବ ତାପରେ ଏଇଟା ଲେଖିବ ଆର ଅର୍ଥ ଲେଖିବ କୌଣସି କଥା ଓ କାର୍ଯ୍ୟ କଲାବେଳେ ଅତ୍ୟଧିକ ପ୍ରସଙ୍ଗ ହେଲେ ଏହାର ପରିଣାମ ଖରାପ ହୁଏ ତାପରେ ବ୍ୟାଖ୍ୟା କରିବ ଏହି ଉକ୍ତି ଦର୍ଶାଏ ଯେ ଅତି ହିଁ ଇତିର କାରଣ ବନ୍ଧୁତ୍ୱ ଅତି ହେଲେ ଶତ୍ରୁତାର ପରିଣ ପରିଣତି ହୋଇପାରେ ସେହିଭଳି ନିବିଡ଼ତା ଅଧିକ ହେଲେ ଦୂରତା ବଢ଼ିପାରେ ଏହା ସବୁ ଘଟିଚାଲିଛି ମଧ୍ୟ ଉଦାହରଣ ରାଧା ଓ କୃଷ୍ଣଙ୍କର ଅତ୍ୟଧିକ ପ୍ରେମ ଯୋଗୁଁ ତାଙ୍କର ବିରହର କାରଣ ହୋଇଥିଲା କେତେକ ବ୍ୟକ୍ତି ଅତ୍ୟଧିକ ଲାଭ ପାଇବା ପାଇଁ ବ୍ୟବସାୟରେ କ୍ଷତିଗ୍ରସ୍ତ ହୋଇ ସୁଇସାଇଡ଼ ମଧ୍ୟ କରୁଛନ୍ତି ଏଣୁ ଏହା ଅତିଲୋଭରୁ ମୃତ୍ୟୁ ପରି ପରିଣାମ ଦେଇଥାଏ ଏଣୁ ବୁଦ୍ଧିଜୀବୀମାନେ ସର୍ବଦା ସତର୍କ କରିଥାନ୍ତି ତୁମର ଖାଆଲ ରଖନା ହିନ୍ଦୀରେ କହିଥାନ୍ତି ପିଲାମାନେ ମାନେ ଏହାର ଅର୍ଥ କ'ଣ ଯେ ସର୍ବଦା ସନ୍ତୁଳିତ ରୁହ ଆଚାର ବିଚାର ବ୍ୟବହାର କାର୍ଯ୍ୟ ଇତ୍ୟାଦିରେ ତୁମେ ଅତ୍ୟଧିକ ହେଉନ ତ ଏଥିପ୍ରତି ଦୃଷ୍ଟି ଦେବା ନିତ୍ୟାନ୍ତ ଆବଶ୍ୟକ ତାପରେ ବ୍ୟତିକ୍ରମ ବ୍ୟତିକ୍ରମରେ ପିଲାମାନେ ଲେଖିବ ଅନ୍ୟ କେତେକ କ୍ଷେତ୍ରରେ ଅତ୍ୟଧିକ ଉଲ୍ଲାସ ଓ ଉନ୍ନତିର କାରଣ ମଧ୍ୟ ହୋଇପାରିଛି ଏହି ଉକ୍ତିଟି ବୋଲିକା ଆଗେ ଲେଖିଦେବ ଏମିତି ଲେଖିବ ଏହି ଉକ୍ତିଟି ଅନେକ କ୍ଷେତ୍ର ଅନ୍ୟାନ୍ୟ କ୍ଷେତ୍ରରେ ଅତ୍ୟଧିକ ଉଲ୍ଲାସ ଓ ଉନ୍ନତିର କାରଣ ମଧ୍ୟ ହୋଇପାରିଛି ଅତ୍ୟଧିକ ପରିଶ୍ରମ କରି କେତେଜଣ ଇତିହାସ ମଧ୍ୟ ରଚିଛନ୍ତି ମାନେ ଉନ୍ନତି କରିଛନ୍ତି ଓକେ ଷ୍ଟୁଡ଼େଣ୍ଟସ୍ ଏମିତି ତିନି ଖଣ୍ଡ କରିଦେବ ଭାବାର୍ଥ ବାଖ୍ୟା ବ୍ୟତିକ୍ରମ রাইট এই উক্তিকে আমার পরীক্ষার অতি হি আইলেবিটা লিখিপার নাইস আতি লোভর মৃত্যু এটাকে লিঙ্ক হচ্ছে ওকে স্টুডেন্টস থ্যাঙ্ক ইউ ভেরি মচ থ্যাঙ্ক ইউ ভেরি মচ ফর ওয়াচিং